ହେଉଛି ଆମର ଟିସୁ ପୁରା କାଳିଆ ଷଣ୍ଢ ଅନେଇଛି ଏତେ ଜୋର କାହାକୁ ଏତେ ଜୋର ଅନେଇକି ଆଇଲେ ଲୋ ବାପ ଲୋ ଏଇଟା ଖାଇବ ରୁଟି ରୁଟି ଡେଇଁଲାଣି ସିଏ ଲୋ ବୋଉ ଲୋ ଚିଆର ଉପରେ ଚଢ଼ିଗଲାଣି ଲୋ ମା ଲୋ ଏଇଟା କିଏ ଲୋ ମୁଁ ଟିକେ ଜୁମ୍ କମ୍ କରେ କିଏ ଲୋ ତୋର ଏତେ ସାହସ ତୋର ରୁଟି ଖାଇ ବୋଲି ଟେବୁଲ ଉପରେ ଚଢ଼ି ଯାଉଛୁ ହେଇନି ନଉନୁ ইস আটাক বইলে হাতিলো এটা কি এলো ঘুড়া নে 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 তু নে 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 খা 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 বড় କିଏ ଖାଉছিল କିଏ ଇଶାନ୍ୟ ଗଲେ ଖାଇଦେଲା ରୁଟି ଖାଇଦେଲା ଇସ୍ ଇସ୍